ବଗିଚାର ଫାଳକରେ ଖରା। ଯେଉଁଠି ଧାଡ଼ିଏ ଗେଣ୍ଡୁଫୁଲ ଫୁଟିଛି, ସେଇଠି ଖରା ଛିଟି ଦେଇଛି। ଫୁଲ ଅଧେ ଖରାରେ ଅଧେ ଛାଇରେ। ଅଧେ ଖରା ପଉଁଛି, ଆର ଅଧକ ବିଚରା ଶୀତରେ ଥରି ଯାଉଥିବ। ଏପାଖ ଫୁଲରେ ପ୍ରଜାପତି ବସିଛି, ଆର ପାଖକୁ ଯିବ ନାହିଁ। ହେଇ ଗଲା ଗଲା, ଦୂର୍ ପୁଣି ଫେରି ଆସିଲା, ଦୁଷ୍ଟ। ଏ ପାଖରେ ଫୁଲ ହସୁଛି, ଗୋଟି ଗୋଟି କରି ସବୁ ପାଖୁଡ଼ା ଦେଖାଇ ହସୁଛି। ଆର ପାଖ ଫୁଲ ହସୁନାହିଁ, ଶୀତରେ ମେଞ୍ଚି ହେଇ ଅନେଇଛି ତଳକୁ। ହାତରେ ଧୋଇଲେ ହାତ ଥଣ୍ଡା ହୋଇଯିବ, ଫୁଲ ଉଷୁମ ହେବ ନାହିଁ। ଗୋଡ଼ରେ ଚିନାବାଦାମ ଚୋପାଟା ମକଚି ହୋଇଗଲା। ଗୀତା ତାକୁ ପାଦରେ ଠେଲି ପକାଇଲା ତଳକୁ, ଦରମଲା ସେବତୀ ଗଛ ମୂଳକୁ। 10 ବର୍ଷର ଝିଅ। ବଡ଼ଦିନ ଛୁଟିର ଗୋଟିଏ ଦିପହରେ ବାରି ପାହାଚରେ ବସି ଅନେଇଛି ଖରାକୁ। ଭାବନାର ଛବି ଦଉଡ଼ୁଛି ମନ ଭିତରେ। ଆମ ସ୍କୁଲରେ ବଡ଼ ଫୁଲ ଅଛି, ଗୋଲ ଗୋଲ ହୋଇ ହଳଦିଆ ପାଖୁଡ଼ା, ସନ୍ ଫ୍ଲାୱାର। କୁଳିଆ କହେ ସୂରଜମୁଖୀ, କୁଆଡ଼େ ଖାଲି ସୂର୍ଯ୍ୟକୁ ଅନାଇ ରହିଥାଏ। କୁଳିଆଟା ମିଛୁଆ। ସନ୍ ଫ୍ଲାୱାର ସୁନ୍ଦର ନୁହେଁ, ଖାଲି ବଡ଼ ମୁହଁ, ମିସେସ୍ ଗୁସ୍ତଲଙ୍କ ପରି। ହୋ ହୋ ହୋଇ ହସନ୍ତି, ଦାନ୍ତଗୁଡ଼ା ବଡ଼ ବଡ଼ ଦେଖାଯାଏ। ଲମ୍ବା କୋଟରେ ବୋତାମଗୁଡ଼ା ଏତେ ବଡ଼ ବଡ଼! ମୋଟା ଗୋରା ଗୋରା ହାତ ପାପୁଲିରେ ଟେବୁଲ ବାଡ଼ାନ୍ତି। Stop talking. Master ଆସିନାହାନ୍ତି। ବୋଉ ଶୋଇଛି। ବୋଉ ମୁହଁ ସୁନ୍ଦର, ହେଲେ ବୋଉ ଖାଲି ରାଗୁଛି ଆଜିକାଲି। ହସିଲେ ତା' ମୁହଁ ସୁନ୍ଦର ଦେଖାଯାଏ, ରାଗିଲେ ଅସନା ଦେଖାଯାଏ। ମିଛୁଟାରେ ରାଗୁଛି ମୋ ଉପରେ। ଖାଲି ରାଜୁ ମୋ ବହି ଚିରିଦେଲା, ମୋ ରଙ୍ଗ ପେନ୍ସିଲ ଭାଙ୍ଗିଦେଲା, ଆଉ ମୁଁ ମାରିଲେ ଦୋଷ ହେଲା ମୋର? ବୋଉ ମୋତେ ମାରିଲା, ରାଜୁକୁ ବି ମାରିଲା, ଖାଲି ପାଟି କଲା, ତମେଗୁଡ଼ାକ ମରିଯାଆନ୍ତ କି, କୁଳାଙ୍ଗାର ଛୁଆ! ବୋଉ ଖାଲି ରାଗୁଛି, ମିଛୁଟାରେ ରାଗୁଛି। ବୋଉ କୁଳିଆ ଉପରେ ବି ରାଗୁଛି। ରାଗିକରି ସେଦିନ ଦୁଧ ଗିଲାସଟା ଠେଲିଦେଲା ଯେ ଗିଲାସ ଭାଙ୍ଗିଗଲା, ଆଉ ଆମେ ଭାଙ୍ଗିଥିଲେ? ଖରା ଗଲାଣି, ସେ କାନାଗଛ ଯାଏଁ ଖାଲି ଲମ୍ବା ଲମ୍ବା ବଡ଼ ପତର, ଫୁଲ ବୋଲି କିଛି ନାହିଁ। ଆମ ସ୍କୁଲରେ କେତେ ଫୁଲ ଫୁଟିଛି। ନାଲିଆ, ହଳଦିଆରେ ନାଲି ଛିଟା। ଶୋଭା ସେଇଦିନ ଗାଳି ଖାଇଲା ଫୁଲ ଛିଣ୍ଡେଇଲା ବୋଲି। ବୋଉ ଆମ ବଗିଚାକୁ ମୋଟେ ଦେଖୁନାହିଁ ଆଜିକାଲି। ଖାଲି ମାଳୀ ଉପରେ ରାଗୁଛି। ଶୀତ କଲାଣି। ପପି କୁକୁରଟା ବୋକା, ଘାସରେ ଗଡ଼ୁଛି, ଶୀତ କରୁନାହିଁ ତାକୁ? ତାଙ୍କ ଘରର ସେ ଅପରଛନିଆ କାଳିଆ କୁକୁରଟା ଆସିଲେ ଭୁସ୍ କରି ଦଉଡ଼ି ପଳାଇବ, ବଦମାସ। ହେଇରେ ଗୋଟିଏ ପ୍ରଜାପତି! କେଡ଼େ ସୁନ୍ଦର ଚିତ୍ରିଆ ପ୍ରଜାପତି! ହଳଦିଆ ଦେହରେ କଳା ଗାର। ଚିତ୍ରିଆ ପାଚିଲା କଦଳୀ, ଚିତ୍ରିଆ କାନଫୁଲ। ଯାଉଛି ଧରିବି। ଗଲା, ଗଲା, ଉଡ଼ିଗଲା, ଗଲା ତାଙ୍କ ଘରକୁ। ଡେଣାକୁ ଖାଲି ଉଠଉଛି, ପକଉଛି। ପପି ତା' ଲାଙ୍ଗୁଡ଼ ହଲଉଛି ସେମିତି। ଏକ, ଦୁଇ, ତିନି, ଚାରି, ତାଙ୍କ ଘର ଆଡ଼କୁ ଗଲା। କୁଆଡ଼େ ଗଲା ହେଇ ତାଙ୍କ ବାପା ଆସିଗଲେଣି ତାଙ୍କ ସାନ ପୁଅକୁ କୋଳରେ ଧରି। ଏତେ ଜଲଦି ଅଫିସରୁ ଆସିଗଲେଣି! ଆଉ ଆମ ବାପା ଆସିବେ ରାତି ପହରକରେ। ତାଙ୍କ ପୁଅକୁ ଗେହ୍ଲା କରୁଛନ୍ତି, ଚଢ଼େଇ ଦେଖାଉଛନ୍ତି। ତା' ନାଁ କ'ଣ ତ? ଟୁନୁ। ଆମର ସେମିତି ଗୋଟେ ଛୋଟ ପିଲା ଥାଆନ୍ତା କି, ରାଜୁ ବିଜୁଙ୍କର ମଜା ବାହାରି ଯାଆନ୍ତା। ବୋଉ ତାକୁ ଗେହ୍ଲା କରନ୍ତା, ରାଗନ୍ତା ନାହିଁ। ଆମ ବାପା ଆମକୁ ଗେହ୍ଲା କରନ୍ତି ଯେ, ରାଜୁ ବିଜୁକୁ ବେଶି ଗେହ୍ଲା କରନ୍ତି। ମୁଁ ବଡ଼ ହେଇଗଲିଣି ପରା। ବାସନ୍ତୀ କହେ ତା' ବାପା କୁଆଡ଼େ ତାକୁ ଯାଉଣୁ ଆସୁଣୁ ଗେହ୍ଲା କରନ୍ତି। ସକାଳେ ଥରେ, ସଞ୍ଜରେ ଥରେ, ଆଉ ମଝିରେ ଯେତେ ଇଚ୍ଛା ସେତେ। ଫୁଲେଇଟା। କିନ୍ତୁ ବାପା ଆଜିକାଲି ତ କାହାରିକୁ ଗେହ୍ଲା କରୁନାହାନ୍ତି। ଫେରିବେ ରାତି ହେଲାରୁ, ଗୁମ୍ କରି ବସିଯିବେ ଖଟ ଉପରେ। କିଛି ଟିକେ କହିଲା ବେଳକୁ, ଓଃ, ବିରକ୍ତ କର ନାହିଁ ମଣିଷକୁ, ଯାଉନ ବାହାରେ ଖେଳିବ। ବୋଉ ପଚାରିବ, ଖାଇବାକୁ ଆଣିବି? କିଛି ଦରକାର ନାହିଁ, ଆସ୍ତେ କରି କହିବେ, ହସିବେ ନାହିଁ। କ'ଣ ହେଇଛି ବାପାଙ୍କର? ଆଗେ ତ ଏମିତି ନ ଥିଲେ। ଆମେ ଯେତେବେଳେ ପୁରୀରେ ଥିଲୁ, କେତେ ଦିନ ହୋଇଗଲାଣି। ବାପା ଦିନ ଥାଉ ଅଫିସରୁ ଫେରିବେ, ବୋଉ ନିଜେ ରୋଷେଇ ଘରେ ପଶି ପୁରି, ଆଳୁଭଜା ତିଆରି କରୁଥିବ। ଧୂଆଁ ଆଖି କାନରେ ପଶି ଯାଉଥିବ। ବାପା ସିଧା ଆସି ମୋତେ କୋଳକୁ ଟାଣିନେବେ, ଗେହ୍ଲା କରିବେ। ତା'ପରେ ବୋଉକୁ ଗେହ୍ଲା କରିବେ। ବୋଉ ଚିଡ଼ୁଥିବ। ବାପା ଖାଲି ହସିବେ। ବାପା କ'ଣ ବୁଢ଼ା ହୋଇଗଲେ? କାହିଁ ଦାନ୍ତ ପଡ଼ିନାହିଁ, ବାଳ ବି ପାଚିନାହିଁ। ରମା ଅପାର ଜେଜେ କେତେ ବୁଢ଼ା, ବାଳ ସବୁ ଧଳା ହୋଇଗଲାଣି। କେତେ ହସନ୍ତି ସେ। ଆମକୁ ସବୁ ପାଖକୁ ଟାଣିନେଇ ଲଜିନସ୍ ଦିଅନ୍ତି, ଗୀତ ଶିଖାନ୍ତି। ବାପା କେତେ ଗୀତ ଶିଖାଉଥିଲେ ଆଗେ। ଭଜନ, ସିନେମା ଗୀତ, ହିନ୍ଦୀ, ଓଡ଼ିଆ, ରଘୁପତି ରାଘବ ରାଜାରାମ, ଦେ ଦି ହମେ ଆଜାଦି ବିନା ଗୀତ। ଗୀତା ଗୁଣୁ ଗୁଣୁ ହୋଇ ଗୀତ ଆରମ୍ଭ କରିଦେଲା। ଗୋଡ଼ ଉପରକୁ ତଳକୁ ପକାଇଲା। ତା'ପରେ ହଠାତ୍ ବନ୍ଦ ହୋଇଗଲା। ତା'ର ଛୋଟିଆ ମୁହଁ ଗମ୍ଭୀର ହୋଇ ନରମ କାନ୍ଦୁରା ହୋଇଆସିଲା। ଟିକକରେ କାନ୍ଦି ପକାଇବ ଯେମିତି। ବାପା କାନ୍ଦୁଥିଲେ। ବାପା ଆଉ ଗୀତ ଗାଇବେ ନାହିଁ। ବାପା ବୁଢ଼ା ହୋଇଗଲେଣି। ସେଦିନ ଅଧରାତି କ'ଣ ଡର ସପନ ଦେଖି ନିଦ ଭାଙ୍ଗିଲା ବେଳକୁ ଦେଖେ, ଆଲୁଅ ଜଳୁଛି। ବାପା ଅନେଇଛନ୍ତି ଉପରକୁ। କାହା ଭଳିଆ? ଆମ ବାପା ପରି ନୁହେଁ। କାନ୍ଦୁ ନ ଥିଲେ ଯେ ମୁଁ ଭାବିଲି କାନ୍ଦିବେ। ଡର ମାଡ଼ିଲା। ବାପା ବୋଲି ପାଟି କଲାରୁ ଚମକି ପଡ଼ି ମୋ ଆଡ଼କୁ ଅନେଇ କହିଲେ, ଶୋଇପଡ଼, କାହିଁକି ପାଟି କରୁଛୁ? ସେ ବାପା ଆମ ବାପା ନୁହେଁ। ବାପାଙ୍କର କ'ଣ ହେଇଛି? କଲିଂ ବେଲ୍‌ର ଶବ୍ଦ। ମାଷ୍ଟ୍ରେ ଆସିଲେଣି? ନାଇଁ, ରୁଟିବାଲା। ପିଲାର କାନ୍ଦିବା ସ୍ୱର। ବିଜୁ ନିଦରୁ ଉଠିଲାଣି, କାନ୍ଦିଲାଣି। ବୋଉ ଉଠିବ, ଚିଡ଼ିବ ମୋ ଉପରେ। ଗୀତା, ଏ ଗୀତା! କୁଆଡ଼େ ଗଲା ସେ? ପଢ଼ା ନା ପଢ଼ି ନାହିଁ, ସାତ ମାଇକିନିଆଙ୍କ ପରି ବସିଥିବ ଯାଇ କୋଉଠି। ଯାଉଛି ବୋଉ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ। ହେଇ ରାଜୁ, ହାତ ଛାଡ଼ନା, ଜଲଦି ଗୋଡ଼ ପକା। ପୁନି, ତୁ ମୋ ହାତ ଧ। ଆଚ୍ଛା ଚାଲ, ସ୍କୁଲ ଖେଳିବା। କୁହ, ring a ring a roses, pocket full of posies. ଗୀତାକୁ ନେଇ ରାଜୁ, ବିଜୁ ଓ ପଡ଼ିଶା ଘର ପୁନି ନୂଆ ନୂଆ ଗୀତ ଆରମ୍ଭ କରିଦେଲେ। ସମସ୍ତଙ୍କ ସାଙ୍ଗର ସଭା ସାନ ବିଜୁ ବୋଲୁଥାଏ, ଲିଙ୍ଗା ଲିଙ୍ଗା ଲୋଜେସ୍। ସକାଳର ହେମମଳା ଛାଡ଼ି ନ ଥାଏ। ଅଦିନିଆ ଅଦରକାରୀ ମେଘକୁ କାଟି ଖରା ଆସୁଛି ଏତେବେଳେ। All fell down. ଲଥ୍ କରି ବସିପଡ଼ିଲେ ସମସ୍ତେ। କିଛି ସମୟ ବିଶ୍ରାମ। ଗୀତା ଅନେଇ ସାମ୍ନାକୁ ଡାହାଣ କଡ଼ରେ ପ୍ରଧାନ ଘର ବାଡ଼ିକୁ ଲାଗି ପାଣି ନାଲି। ଆଗରେ ଘାସ ପଡ଼ିଆ ଓ ଥାନ ଥାନରେ ପଥର ଓ ବୁଦୁବୁଦିଆ ଗଛ। ତା' ସେପାଖକୁ ଉଇହୁଙ୍କା ଓ କହିଁ ଦୂରରେ ବାପାଙ୍କର କଚେରି। ନାଲିଆ କୋଠା। ନୂଆ ଖରା ଆସି କାହାକୁ କେଉଁଠି ଛୁଇଁ ଦଉଛି। ନାଲି ପାଖରେ ସେଗୁଡ଼ା ପଥର ନୁହେଁ, ଖଣ୍ଡେ ଖଣ୍ଡେ ହୀରା। ସେସବୁକୁ ନେଇ ଆସି ଗୋଲ ଗୋଲ କରି କାଟିଦେଲେ କେଡ଼େ ବଡ଼ ହାର ହୋଇଯିବ। ମାଷ୍ଟ୍ରେ କହନ୍ତି, ହୀରା ସବୁଠୁ ଦାମିକା, ସବୁଠୁ ଚକ୍ ଚକ୍। ଅନ୍ଧାରରେ ଆଲୁଅ କରିଦେବ। ବୋଉ ଖୁସି ହେବ, କହିବ, ଦେଖିଲଣି, ଗୀତା ମୋତେ ପ୍ରେଜେଣ୍ଟ ଦେଇଛି। କିଏ ଆସୁଛି ପ୍ରଧାନ ଘର ବାଟେ? ବାବୁଆ ଆଉ ତା' ବାପା। ବାବୁଆ ଶାଗୁଆ ସୁଇଟର ପିନ୍ଧିଛି, ହାତରେ ଖଣ୍ଡିଏ ବାଡ଼ି। ମୋଟା ଟୋକା, ଗେହ୍ଲା ଟୋକା। ସବୁ ଭାଙ୍ଗି ଭୁଙ୍ଗି ଦବ ଏଇକ୍ଷଣି। ଖେଳିବା ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। ସମସ୍ତଙ୍କୁ ପିଟିବ। କିଏ କାନ୍ଦିଲେ ବାପା ଆଗରେ ଗେହ୍ଲେଇ ହେବ। ମାଇଚିଆ ଟୋକା। ସବୁବେଳେ ବାପା କାନି ଧରି ବୁଲୁଥିବ। କ୍ଲାସରେ ତ ଫେଲ୍ ହେଉଛି। ଖାଲି ଫୁଟାଣି, କାହିଁରେ କ'ଣ? ତା' ପାଖରେ ତା' ବାପା, ଗୋରା ହୋଇ, ପତଳା ହୋଇ କେଡ଼େ ସୁନ୍ଦର। ସବୁବେଳେ ମୁରୁକି ମୁରୁକି ହସୁଥାନ୍ତି। ନୂଆବୋହୂ, ଭୋକ କଲାଣି, କ'ଣ ଖାଇବାକୁ ଅଛି କହି ଭିତରକୁ ପଶିଯିବେ। ବୋଉ ହସେ, ଆଲମାରୀରୁ କ'ଣ ଆଣିଦିଏ, ନହେଲେ ରୋଷେଇ ଘରକୁ ପଶିଯାଏ କିଛି ତିଆରି କରିଦେବାକୁ। ବନୁଦାଦା ଗୋରା, ସୁନ୍ଦର। ବାବୁଆଟା ମୋଟା, ଅସନା। ତା' ବୋଉ ବି ସେମିତିକା, କିନ୍ତୁ ମୋଟା ନୁହେଁ। ଖୁଡ଼ୀ କହିଲେ ମନା କରନ୍ତି। କହନ୍ତି, କହ ମାଉସୀ। କୁଆଡ଼େ ଯାଆନ୍ତି ନାହିଁ। ଖାଲି ଦର୍ପଣ ପାଖରେ ବସି ମୁଣ୍ଡ କୁଣ୍ଡାନ୍ତି, ଆଉ କୁଆଡ଼େ ତିନି ଓଳି ଗାଧାନ୍ତି। ହଇଲୋ ଗୀତା, ବୋଉ ଅଛି? ଆଟେନସନ୍! ବବୁଆ ଗର୍ଜୁଛି। ହିଁ ହିଁ, ଯାଉଛି। ବାବୁଆର କ'ଣ ସ୍କୁଲ ନାହିଁ ବନୁଦାଦା? No no no, ବାପା ସ୍କୁଲ ବନ୍ଦ କରିଦେଇଛନ୍ତି। ବାପା ଦେଖିଲ, ଗୀତା ମୋତେ ଚିଡ଼ଉଛି। ମୁରୁକି ହସିଦେଇ ଦୁହିଁଙ୍କୁ ଟିକେ ଟିକେ ଥାପୁଡ଼ି ଦେଇ ବନୁଦାଦା ଭିତରକୁ ପଶିଗଲେ। ଏଣେ ବବୁଆର ନେତୃତ୍ୱରେ ଖେଳ ଚାଲିଲା। ଖେଳ ନୁହେଁ, ଦୌଡ଼ାଦୌଡ଼ି, ଗଡ଼ାଗଡ଼ି। ଗୀତା ଏକୁଟିଆ ପଡ଼ିଗଲା। ନିଜକୁ ଏକୁଟିଆ କରିଦେଲା କହିଲେ ଭୁଲ ହେବ ନାହିଁ। ବୋଉ ଓ ବନୁଦାଦା ବାରିପଟକୁ ଗଲେଣି। ବନୁଦାଦାଙ୍କ ହସ ଶୁଭୁଛି। କେତେ ହସ ହସନ୍ତି ସେ! ବାରିରେ ଫୁଲ ଫୁଟିଛି, ଟମାଟୋ ହୋଇଛି, ବାଇଗଣ ବି ହେଇଛି। ଚିକ୍କଣ କଳା ବାଇଗଣ। ବାପା ଭଲ ପାଆନ୍ତି। କିନ୍ତୁ ସେଇଦିନ ତରକାରୀ ଖରାପ ହୋଇଗଲା। ବୋଉ ବାଇଗଣ ଭାଜିବାକୁ କହିବାରୁ କହିଲେ ନାଇଁ ଥାଉ, ଦରକାର ନାହିଁ। ରାଗିକରି କହିଲେ ନାହିଁ, ଖାଲି ସେମିତି କହିଲେ। ବୋଉ ଚୁପ୍ ହେଇଗଲେ। ବାପା କାହାନ୍ତି? ସକାଳୁ କୁଆଡ଼େ ଗଲେଣି। ଅଫିସ କାମ। ଛୁଟିରେ କ'ଣ ଏତେ କାମ ମ! ବାପା ନାହାନ୍ତି ଭଲ ହେଇଛି। ବାପା ଥିଲେ ସେ ଆଉ ବନୁଦାଦା ଦାଣ୍ଡଘରେ ବସି କ'ଣ ଏଣୁତେଣୁ ଗପିବେ। କ'ଣ ସବୁ ଅଫିସ କଥା, ଖବରକାଗଜ କଥା। ହସ ନାହିଁ, କିଛି ନାହିଁ। ମୁହଁକୁ ଏଡ଼େ କରି ପଦେ ପଦେ କଥା। ସେ କି ଗପ? ଆମ ହେଡ୍‌ମାଷ୍ଟରଙ୍କ ଘରେ ମିଟିଂ ହେଲା ପରି। ମୁଁ ଦେଖିଛି ସେଦିନ ଘଣ୍ଟା ଘଣ୍ଟା କାଗଜ ଖଣ୍ଡେ ଧରି ବସିଥାନ୍ତି ସମସ୍ତେ। ପିଲାମାନଙ୍କୁ ମନ ହୁଏ ସେ ବାଟ ଦେଇ ଯିବାକୁ, ପାଟି କରିବାକୁ। କ'ଣ ନା ମିଟିଂ ହେଉଛି। ବାପା ଥିଲେ ବୋଉ ଖାଲି ଚା' ଜଳଖିଆ ଦେଇ ଚାଲିଯାଏ। ବାପା ହସନ୍ତି ନାହିଁ, ବନୁଦାଦା ହସନ୍ତି ନାହିଁ, ବୋଉ ବି ହସେ ନାହିଁ। ବାପା ବେଳେବେଳେ ବୋଉକୁ କହନ୍ତି, ବସୁନା ଏଇଠି। ନାଇଁ, ମୋର କେତେ କାମ ପଡ଼ିଛି, କହି ବୋଉ ଚାଲିଯାଏ। ଦିନୁଟାଏ। ସେଦିନ ବନୁଦାଦା କ'ଣ ଗୋଟାଏ କହି ନିଜକୁ ନିଜେ ହସିଲେ। ବୋଉ ବି ହସିଲା ତାଙ୍କ ସାଙ୍ଗରେ। ବାପା ଦି'ଜଣଙ୍କ ମୁହଁକୁ ଅନେଇଲେ ଓ କୁନ୍ଥେଇଲା ପରି ହସିଦେଲେ ଟିକିଏ। ବାପାଙ୍କର କ'ଣ ହେଇଛି କେଜାଣି? ବାପା ନାହାନ୍ତି ଭଲ ହେଇଛି। ଦାଣ୍ଡଘର ଅନ୍ଧାରରେ ମିଟିଂ ହେଉନାହିଁ। ବାରିରେ ଖରାରେ ଗପ ହେଉଛି। ବନୁଦାଦା ହସୁଛନ୍ତି, ବୋଉ ହସୁଛି। ବୋଉ ଆଜି ଖୁସି ହେବ। ବେଶି ରାଗିବ ନାହିଁ। ମୁଣ୍ଡ କୁଣ୍ଡେଇ ଭଲକରି ରିବନ୍ ବାନ୍ଧିଦେବ। ମଝିରେ ମଝିରେ ହାତ ବନ୍ଦ କରି କୁଆଡ଼େ ଅନାଇ ରହିବ। ଘଣ୍ଟାଏ ଲାଗିବ ମୁଣ୍ଡବନ୍ଧା ସାରିଲା ବେଳକୁ। ବୋଉ ଅଳସେଇ ହେଇଯିବ। ବୋଉ ସକାଳେ ରାଗିକରି କହିଥିଲା ଯେ ଆଜି ଚୂଡ଼ାଭଜା କଦଳୀ ଖାଇବାକୁ ଦେବ। ଏତେ ଭଲମନ୍ଦ ଖାଇବାକୁ ପଇସା ଅଛି କେଉଁଠି? କିନ୍ତୁ ଆଜି ବୋଧହୁଏ ଅନ୍ୟ ଜଳଖିଆ ମିଳିବ। ମୋହନଭୋଗ, ନହେଲେ ଆଳୁ ପକଡ଼ା। ବନୁଦାଦା ଆସିଛନ୍ତି। ଗୀତା ଦାଣ୍ଡପିଣ୍ଡାର ଗୋଟିଏ କୂଳକୁ ଲାଗି ଆସିଲା। ସେଠି ବାରିର ଫାଳେ ଦେଖାଯାଏ। ବୋଉ ଲଙ୍କା ମରିଚ ତୋଳୁଛି। ବନୁଦାଦା ଛିଡ଼ା ହୋଇଛନ୍ତି ସେଠି, ହସୁଛନ୍ତି। ବୋଉ ମୁହଁ ଟେକି କ'ଣ କହିଲା, ବନୁଦାଦା ଆହୁରି ହସୁଛନ୍ତି। ବୋଉ ହସି ହସି ପଛକୁ ଚାଲିଗଲା। ପଛଆଡ଼ କାହା ଘରୁ ବତକ ଦି'ଟା କାଁ କାଁ କରି ଧାଇଁ ଆସୁଛନ୍ତି। ତାଙ୍କ ଥଣ୍ଟ ହଳଦିଆ, ଗୋଡ଼ ହଳଦିଆ। ଆଙ୍ଗୁଠି ଜାଲ ବନ୍ଧା ହୋଇଛି। ପଛରେ ଗୋଟିଏ ବୁଢ଼ୀ ଦଉଡ଼ୁଛି। ଯୋଡ଼ାଏ ବତକ ଏକାଠି ପଳେଇ ଆସୁଛନ୍ତି। ଏକାଠି କାଁ କାଁ କରୁଛନ୍ତି। ଭାଇ ଭଉଣୀ। ନାଇଁ, ବାପା ବୋଉ। ବାପା ବୋଉ। ଉଁ, ନହେଲେ ବନୁଦାଦା ବୋଉ। ନାଇଁ ନାଇଁ, ଛି, ବୋଉ ମୁହଁରେ ଖରା ପଡ଼ିଛି। କାନଫୁଲ ଚମକୁଛି। ମୁଣ୍ଡରେ ସିନ୍ଦୁର ଚମକୁଛି। ବୋଉ ହସୁଛି। ଆଉ ବାପା ଏଇକ୍ଷଣି ପାଖରେ ଥିଲେ? ବାରିରେ ବାଇଗଣ ହେଇଛି। କଳା ମୁଚୁମୁଚୁ ବାଇଗଣ। ଭାଜିଲେ କେତେ ବଢ଼ିଆ ଲାଗେ। ବୋଉ ପଚାରିବାରୁ ବାପା ସେଦିନ ମନା କଲେ। କିନ୍ତୁ ବନୁଦାଦାକୁ ଭାଜି କରିଦେଲେ ବନୁଦାଦା ଖୁସି ହେବେ, ବୋଉ ଖୁସି ହେବ। ବୋଉ ତାଙ୍କୁ କ'ଣ ଖାଇବାକୁ ଦେବ ଆଜି? ବନୁଦାଦା କ'ଣ କହୁଛନ୍ତି? ମୁଁ ନିଶ୍ଚୟ ଆସିବି, ତମ ଜନ୍ମଦିନରେ ଆସିବି ନାହିଁ, ଏକଥା ହୋଇପାରେ? ବୋଉ ହସୁଛି, ମୁଣ୍ଡକୁ ହଲାଉଛି। ହଁ ସତ ଯେମିତି ମୁଁ ଆସିଲେ ଦଉଡ଼ି ପଳେଇ ଆସ ସବୁଦିନେ। ନୁହେଁ କହି ବନୁଦାଦା ଅନଉଛନ୍ତି ବୋଉ ଆଡ଼କୁ। ବୋଉ ହସୁଛି। ବାପା ଏମିତି କହିପାରନ୍ତି ନାହିଁ। ବାପାଙ୍କର କ'ଣ ହେଇଛି? ବାପାଙ୍କର ଦେହ ଖରାପ? ଔଷଧ ଖାଇ ଠିକ୍ କରିଦେଉନାହାନ୍ତି। କୁହୁଡ଼ି ଭିତରେ କାର୍ ଯାଉଛି। ଟେଲିଗ୍ରାଫ୍ ତାରଟା ଉପରେ କାଉ ବସିଛନ୍ତି। ଟିକି ପିଲା ବିଜୁ ଘୋଡ଼େଇ ଘୋଡ଼େଇ ହୋଇ ଶୋଇଛି ବୋଉ କୋଳରେ। ବୋଉ ଖସା ଲଡ଼ୁ ଗୋଟେ ବାପାଙ୍କ ମୁହଁରେ ପୂରେଇ ଦେଲା। ବାପା ନାହିଁ ନାହିଁ କରି ଅଧେ ଖାଇଲେ ଓ ଆଉ ଅଧକ ବୋହୂ ମୁହଁରେ ଗୁଞ୍ଜିଦେଲେ। ଦୁହେଁ ହସୁଥାନ୍ତି। ଖସା ଲଡ଼ୁ ଝୁରୁଝୁରା ହୋଇ ତଳେ ବିଞ୍ଚି ହେଇଗଲାଣି। ବୋଉ ବିରକ୍ତ ହେଲା ପରି କହୁଥାଏ, ଡ୍ରାଇଭର, ସାମନାରେ ଆଇନା ଅଛି, ଜାଣିଛ? ଏଇ ଏବେକା କଥା। ଆମେ ଯାଉଥିଲୁ ଷ୍ଟେସନ, ବନୁଦାଦାଙ୍କୁ ଆଣିବାକୁ। ବନୁଦାଦା ନୂଆ କରି ଆସୁଛନ୍ତି ଏଠାକୁ ସେଦିନ। ଯଦି ବନୁଦାଦା ନ ଆସିଥାନ୍ତେ। ବବୁଆ ପାଟି କଲାଣି। ରାଜୁ ଭେଁ ଭେଁ କାନ୍ଦୁଛି। ବୋଉ ଏଇକ୍ଷୁଣି ଚାଲିଆସିବ। ବନୁଦାଦା ପଳେଇ ଆସିବେ। ବୋଉ ରାଗିବ। ଗୀତା ଦୌଡ଼ିଗଲା ଅନ୍ୟ ପିଲାଙ୍କ ପାଖକୁ। ବାବୁଆ ପାଟି କରନା, ରାଜୁ କାନ୍ଦନା କହିଲା ବେଳକୁ ବାବୁଆ ଗୀତା ଉପରେ ମୁଷ୍ଟି ପ୍ରହାର ଆରମ୍ଭ କରିଦେଲା। ଗୀତା ତା' ଦି' ହାତ ଧରି ପିଟିଲା ବେଳକୁ ବୋଉ ଓ ବନୁଦାଦା ଆସିଗଲେଣି। ବୋଉ ଅନେଇଛି ତା' ଆଡ଼କୁ କଟମଟ କରି। ବନୁଦାଦା ହସୁଛନ୍ତି। ତୁ କାହିଁକି ମାରିଲୁ ତାକୁ? ବୋଉ, ମୁଁ ମାରିନାହିଁ। ସେ ରାଜୁକୁ ମାରିଲା। ମୁଁ ଛଡ଼େଇ ନେଲି। ସେ ମିଛ କହୁଛି, ବାପା, ସେ ମୋତେ ମାରିଲା। ରାଜୁକୁ ପଚାରୁ। ରାଜୁ ମୁଣ୍ଡ ଟୁଙ୍ଗାରିଲା। ବୋଉ ଗୀତାର କାନ ଧରିଲା। ବୋଉ, ମୁଁ କିଛି କରିନାହିଁ। ସେମାନେ ପାଟି କରୁଥିଲେ। ମୁଁ ଛଡ଼େଇ ଦେଲି, ତୁ ରାଗିବୁ ବୋଲି। ଚୁପ୍, ଭାରି କଥା କହୁଛୁ। ଦି' ମିନିଟ୍ ମଣିଷକୁ ଶାନ୍ତିରେ ରଖେଇ ଦେବ ନାହିଁ। ଏଇ ଗୀତା ହିଁ ହେଉଛି ସବୁ ନାଟର ଗୋବର୍ଦ୍ଧନ। ଗୀତା ପାଟି ନ କରି କାନ୍ଦୁଛି। ଲୁହ ଝରଝର ହୋଇ ବହିଯାଉଛି। ତା'ରି ଭିତରେ ଅନେଇଛି ବୋଉକୁ, ବନୁଦାଦାଙ୍କୁ।